ଓଡ଼ିଶାର ପ୍ରଥମ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ, ଯେଉଁଟାକି ଆ ପୂର୍ବରୁ କେବେ ବି ହେଇନଥିଲା। ଓଡ଼ିଶାର ପ୍ରଥମ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍, ଯେଉଁଟାକି 1943 ମସିହାରେ ହୋଇଥିଲା, ତା ପୂର୍ବରୁ ଆଉ ଟୋଟାଲ୍ ହେଇନଥିଲା। ତ ପ୍ରଥମେ ଆପଣମାନଙ୍କୁ ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ସ୍ୱାଗତ କରୁଛି। ତ ଓଡ଼ିଶାର ଗର୍ବ ଆଉ ଗୌରବ ସବୁ ଜିନିଷ ଏଠି ଅପଡ଼େଟ୍ ପାଇପାରିବେ। ତ ନିହାତି ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଜି ଜାଣିବା ଉତ୍କଳ ସଙ୍ଗୀତ ଓ ନୃତ୍ୟ ମହାବିଦ୍ୟାଳୟ, ଯେଉଁଟାକି ଓଡ଼ିଶାର ପ୍ରଥମ, ଯେଉଁଟାକି 1943 ମସିହାରେ ହେଇଥିଲା। ତା ଭିତରେ ଆମେ ବୁଲେଇକି ଦେଖାଉଛୁ। ଏଠି ଦେଖନ୍ତୁ ଲକ୍ଷ୍ମଣ ସାରଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି। ତାପରେ ଆପଣମାନଙ୍କୁ ଜୁମ୍ କରିକି ବି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ତ ସେ ଆଉ ନାହାନ୍ତି, କିନ୍ତୁ ବହୁତ ତାଙ୍କର ଅବଦାନ, ଯେଉଁଟାକି ଏଠି ବହୁତ ବଡ଼ ବଡ଼ ସଙ୍ଗୀତକାର ମାନେ ବାହାରିଛନ୍ତି ଏଠୁ ଶିଖିକି ବାହାରିଛନ୍ତି। ତା ଭିତରୁ ଆମେ ଯଦି କହିବା ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ଏମିତି ବହୁତ ମାନେ ଲିଷ୍ଟ ନ କହିଲେ ସରେ। ତ ଏମିତି ଭାବନ୍ତୁ ସେଇ ଟାଇପ୍ର ବଡ଼ ବଡ଼ ସଙ୍ଗୀତକାର, ଯେଉଁଟାକି ଆଜି ସେମାନେ ବି ସ୍ମୃତି ହେଇକି ରହିଛନ୍ତି। ତ ସେମାନେ ଯେତେବେଳେ ଏଠି ବାହାରିଛନ୍ତି, ତ ନିହାତି ସେ ଜାଗାଟାକୁ ଟିକେ ଆମେ ବୁଲେଇକି ଦେଖେଇବାଟା ଆମର ଜରୁରୀ, କାହିଁକିନା ଆମ ଓଡ଼ିଶାର ଗର୍ବ ଜିନିଷ ଆଜ୍ଞା। ତ ଏଇ ଜାଗାଟା ଦେଖିପାରୁଛନ୍ତି, ଏଇ ଜାଗାଟା ବି ଡେଭଲପ୍ ହେବା ଦରକାର ଆଉ ନିହାତି ଏଠି ଦୃଷ୍ଟି ଦେବା ଦରକାର। ଯେଉଁମାନେ ସଙ୍ଗୀତ ପ୍ରେମୀ ଅଛନ୍ତି, ନିହାତି ଆସିକି ସପୋର୍ଟ କରନ୍ତୁ ଆଉ ଦୃଷ୍ଟି ଦିଅନ୍ତୁ। ତ ଚାଲନ୍ତୁ ଆମେ ଭିତରେ ବି ଦେଖିବା, ଆପଣମାନଙ୍କୁ ବୁଲେଇକି ଦେଖାଉଛୁ। ବଡ଼ ଏରିଆ ଅଛି ଆଉ ଏଇଟା ହେଉଛି ଗୋଟେ ଜଣଙ୍କର, ମାନେ ଯେଉଁଟାକି ଲକ୍ଷ୍ମଣ ସାର୍ ସେ ନିଜେ ଏଇ ଜିନିଷଟିକୁ କରିଥିଲେ, ଯେଉଁଟାକି ସେମିତି କିଛି ମାନେ କୌଣସି ଅଲଗା ନୁହଁ, ତାଙ୍କର ନିଜର ଜାଗା ଏଇଟା ତିଆରି କରିଥିଲେ। ତ ତାଙ୍କର ଅବଦାନ ଛୋଟ କଥା ନୁହଁ ଗୋଟେ ସଙ୍ଗୀତ ମାନେ ଜଗତ ପାଇଁ। ତ ନିହାତି ବହୁତ ମାନେ ବଡ଼ ଅବଦାନ। ଆଉ ଏ ଜାଗା ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ବକ୍ସି ବଜାର ସମାଜ ଅଫିସରୁ ଆପଣମାନେ ଯଦି ସମାଜ ଅଫିସ ଦେଇକି ଯେଉଁ ଷ୍ଟାଡ଼ିୟମକୁ ଯାଆନ୍ତି, ବାରବାଟୀ ଷ୍ଟାଡ଼ିୟମ, ସେଇ ଯେଉଁ ରୋଡ଼ଟି ଥାଏ, ସେ ରୋଡ଼ରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଷ୍ଟାଡ଼ିୟମ ଆଡ଼ୁ ଆସିବେ ସମାଜ ଅଫିସକୁ, ତାହେଲେ ସେଇଟା ହେଉଛି ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଦେଖିପାରୁଛନ୍ତି, ତ ନିହାତି ତା ଭିତରେ ବି ଦେଖେଇବୁ ଶେଷ ଯାଏଁ। ତାଙ୍କର ଯିଏ ଅଛନ୍ତି, ପୁଅ ଅଛନ୍ତି ତାଙ୍କର, ତାଙ୍କ ମୁହଁରୁ ଆମେ ଶୁଣିବା, ତା ବିଷୟରେ ନିହାତି ଜାଣିବା। ତ ନିହାତି ଚାଲନ୍ତୁ ଆମେ ମାନେ ଶେଷ ଯାଏଁ ଭିଡ଼ିଓକୁ ନିହାତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଭିଡ଼ିଓଟି ଲମ୍ବା ହେଇପାରେ, ନିହାତି ଆପଣମାନଙ୍କୁ ସେଥିପାଇଁ ଦେଖାଉଛି, କାହିଁକିନା କିଛି ମିସ୍ ନ କଲା ଭଳିଆ ଜିନିଷ। ଏଠି ବି ଶିବ ମନ୍ଦିର ବି ତିଆରି କରିଛନ୍ତି। ଏଠି ଦେଖନ୍ତୁ, ଏଇ ଜାଗା ଗୁଡ଼ା ଟିକେ ଡେଭଲପ୍ ଦରକାର, କାହିଁକିନା ଫାଇନାନ୍ସିଆଲି କିଛି ଇସ୍ୟୁ ଥିବ। ସେମାନେ ତ କିଛି କହୁନାହାନ୍ତି, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ବହୁତ ମାନେ ପୁରୁଣା ଜାଗା, ଯେଉଁଟାକି ଆପଣମାନେ ଦେଖନ୍ତୁ ପୁରୁଣା ସ୍କୁଲ, ଆପଣ ତା'ର ବାସ୍ନା ଜାଣିପାରୁଥିବେ। ତ ନିହାତି ଭିତରେ ଦେଖନ୍ତୁ, ଆଉ ଟିକେ ପରେ ପିଲା ବି ଆସିବେ, ଧୀରେ ଧୀରେ ଆସିବେ, ତ କ୍ଲାସ୍ କରିବେ। ତ ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା ସେ କ'ଣ କହୁଛନ୍ତି। ତ ତାଙ୍କ ମୁହଁରୁ ଆମେ ନିହାତି ଶୁଣିବା ସେ କ'ଣ କହୁଛନ୍ତି। 1943 ମସିହାରେ ସ୍ୱର୍ଗତ ଲକ୍ଷ୍ମଣ ଗଡ଼ନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହା ଓଡ଼ିଶାର ସର୍ବପ୍ରଥମ ଅନୁଷ୍ଠାନ। ଏଥିରେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ ଯେ ଓଡ଼ିଶାରେ ପ୍ରଥମ ଏଠୁ ଆରମ୍ଭ ହୋଇଥିଲା। ଏଥିରୁ ଅଖିଳ ଭାରତୀୟ ଗାନ୍ଧୀ ମହାବିଦ୍ୟାଳୟ ମଣ୍ଡଳ ମିରଜର ଆଫିଲିଏସନ୍ ଅନୁସାରେ ପରୀକ୍ଷା କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ 1947 ମସିହାରେ ଏଠାରେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦିଆଯାଉଛି, ପ୍ରାରମ୍ଭିକଠୁ ଅଳଙ୍କାର ପୂର୍ଣ୍ଣ ପର୍ଯ୍ୟନ୍ତ। ଏଥିରେ ଶାସ୍ତ୍ରୀୟ ସଙ୍ଗୀତ, ହିନ୍ଦୁସ୍ତାନ ଭୋକାଲ, ଓଡ଼ିଶୀ ଭୋକାଲ, ଓଡ଼ିଶୀ ନାଚ ଏବଂ ଭାୟୋଲିନ୍, ତବଲା, ଗିଟାର ଶିକ୍ଷା ପ୍ରଦାନ କରାଯାଉଛି। ଏଇଟା ହେଉଛି ଏଇଟା ବକ୍ସି ବଜାର ସମାଜ ଅଫିସ ରୋଡ଼ ପାଖରେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଅଛି। ଇଏ ଥିଲେ ଲକ୍ଷ୍ମଣ ସାରଙ୍କର ପୁତ୍ର, ତାଙ୍କ ମୁହଁରୁ ଆମେ ଶୁଣିଲେ। ତ ତାପରେ ସେ ଏଇଟାକୁ ଏବେ ମ୍ୟାନେଜମେଣ୍ଟ କରୁଛନ୍ତି, ଯେହେତୁ ଲକ୍ଷ୍ମଣ ସାର୍ ଗଲା ପରେ ତ ନିହାତି ସିଏ ଅଛନ୍ତି, ତାଙ୍କର ପରେ କିଏ ହ୍ୟାଣ୍ଡେଲ୍ କରିବେ? ତ ଚାଲିଛି, ତ ତାଙ୍କ ପୁତ୍ର ଏବେ ହ୍ୟାଣ୍ଡେଲ୍ କରୁଛନ୍ତି, ତ ମ୍ୟାନେଜମେଣ୍ଟ କରୁଛନ୍ତି। ତ ଏଇ ଯେଉଁ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଯେଉଁଠି ଅଛି, ଏଠି ପିଲାମାନେ ଦେଖନ୍ତୁ ଧୀରେ ଧୀରେ ଆସିଲେଣି, ଆହୁରି ଆସିବେ। ତ ନିହାତି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି ଏତିକି ଯେ ସଙ୍ଗୀତକୁ ଭଲ ପାଉଥିବା ମଣିଷମାନେ ଯେଉଁମାନେ ଅଛନ୍ତି, ସଙ୍ଗୀତକୁ ଭଲ ପାଉଛନ୍ତି, ଦେଖିଥିବେ ସଙ୍ଗୀତକାର ଏଠି ଯେତେବେଳେ ଏତେ ବଡ଼ ବଡ଼ ସଙ୍ଗୀତକାର ଜନ୍ମ ହୋଇଛନ୍ତି, ବାହାରିଛନ୍ତି ଏଠୁ ଶିକ୍ଷା ପାଇକି। ତ ନିହାତି ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ଯେମିତି ଆହୁରି ଏମିତି ବହୁତ ଏଇ ପିଲାମାନେ ବି ସେମିତି ଆଗକୁ ନାଁ କରନ୍ତୁ, ଅନେକ ପିଲା ଏଠି ଆଡ଼୍ ହୁଅନ୍ତୁ। ଏଇଟା ହେଉଛି ଆମର ଗର୍ବ ଗୌରବ, ଓଡ଼ିଶାର ପ୍ରଥମ ଅନୁଷ୍ଠାନ, ମାନେ ଏଇଟା ଛୋଟ କଥା ନୁହଁ ଆଜ୍ଞା। ତ ଓଡ଼ିଶା ବ୍ଲଗ୍ସ ଅଫିସିଆଲ ଏଇଭଳିଆ ସବୁବେଳେ ସବୁ ଜାଗାରେ ପହଞ୍ଚିଥାଏ। ତ ଚାଲନ୍ତୁ ଟିକେ ଆପଣମାନେ ଶୁଣିବେ, ଶୁଣି ସାରିଲା ପରେ ମ୍ୟୁଜିକକୁ ତାପରେ ଆମେ କହିବୁ। ଦେଖିଲେ ଏବେ ପିଲାମାନେ କେମିତି ଶିଖୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ତ ଦେଖିଲେ। ତ ନିହାତି ଆହୁରି ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଛାଡ଼ିବି, କେତେ ପିଲା ଆସୁଛନ୍ତି, କ'ଣ କେତେ ପେମେଣ୍ଟ, କ'ଣ ସବୁକିଛି ଛାଡ଼ିବି ଏଇ ଓଡ଼ିଶା ବ୍ଲଗ୍ସ ମାଧ୍ୟମରେ। ତ ଓଡ଼ିଶା ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରନ୍ତୁ। କେତେ କ'ଣ ଆଡ଼ମିସନ୍ ଅଛି, କ'ଣ ଅଛି, ସବୁକିଛି ଛାଡ଼ିବି। ଆଉ ଡାଇରେକ୍ଟ ଆପଣମାନେ ସେଠି ଯାଇକି ବି ଇଭିନିଂ ଟାଇମ୍ରେ ଯାଇକି ବି ଆପଣ ଆଡ଼ମିସନ୍ ହେଇପାରିବେ। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ଗେଟ୍ଟି ଦେଖୁଛନ୍ତି, ଏ ଗେଟ୍ଟି ଆପଣମାନେ ସମାଜ ଅଫିସ୍ ବକ୍ସି ବଜାରରୁ ଆପଣ କ'ଣ କରିବେ, ସେଠୁ ସର୍ଟକଟ୍ ରାସ୍ତା ଯେଉଁ ଥାଇବ ବାରବାଟୀ ଷ୍ଟାଡ଼ିୟମକୁ, ତ ବାରବାଟୀ ଷ୍ଟାଡ଼ିୟମକୁ ଯିବା ସମୟରେ ସେଇ ରୋଡ଼ ଭିତରେ ଯେଉଁ ଅଛି ଗଳି ଭଳିଆ, ତ ସେଠି ଏ ଗେଟ୍ଟି ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ନିହାତି ସେ ଆଡ୍ରେସଟା ଆପଣ ଅତି ସହଜରେ ପାଇଯିବେ। ତ ଓଡ଼ିଶା ବ୍ଲଗ୍ସର ସବୁ କାରଣ ଏଇଟା ହେଉଛି, ସବୁକିଛି ଅପଡ଼େଟ୍, ସମସ୍ୟା, ସବୁକିଛି ଜିନିଷ ହିଁ ଓଡ଼ିଶା ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ। ଆମକୁ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ।